তুম নাম জপু ঠাই নিরন্তরি মুঝে সকালর খাস ফুলটি টিকে ফুল বলি মুঝে বহু দূরে অপহঞ্চ তুম অস্পর্শ পাই রি টিকে ফুল বলি মুঝে বহু ଅପହଞ୍ଚ ତୁମ ସ୍ପର୍ଶ ପାଇବାରି ମେ ନିଅ ମୋତେ ନିଅ ମୋତେ ନିଅ ମୋତେ ନିଅ ମୋତେ ନିଅ ତୋଳି ତୁମ ପଣ ତରି ମୁଁ ଯେ ସକାଳର ଘାସ ଫୁଲଟିଏ মতে পচাৰিব কুহ কাহি মোৰ পাখুডা শীত শিশিৰে মা তুম নাম যু থাই নিৰন্তী মাছ ফুলটি যে আছে মোৰ এই হৃদয়ৰী জলুছি শিখা তুমি মধুভরি যে চর এ হৃদয় জড়ুছি শেখা তুমি মধুভরি ছুঁই দি ছুই দি ছুঁই সকাৰ ঘুলট চুল মুল মতে পচাৰিব কুহ কাহি মোৰ পাখুডা শীত শিশিৰে ମା ତୁମ ନାମ ଜପୁଥାଏ ନିରନ୍ତରୀ ମୁଁ ଯେ ସକାଳର ଘାସ ଫୁଲଟିଏ ମୁଁ ଯେ ସକାଳର ଘାସ ଫୁଲଟିଏ ମୁଁ ଯେ ସକାଳର ଘାସ ଫୁଲଟିଏ ବନ୍ଦେ ମାତ୍ର ନୂଆ ବର୍ଷରେ ନୂଆ ଏକ ଶିହରଣ ପୁଷ୍ପଲତା ବାପାଙ୍କର କବିତାର ନିର୍ଜରଣୀରେ ମୁଁ ଯେ ସକାଳର ଘାସ ଫୁଲଟିଏ ମୋତେ ପଚାରିବ ବା କାହିଁକି म पाखुड सिक्त शिशिरे म जपे निरन्तर अनेक अनेक धन्यवाद पुष्पलता सुन्दर वन्दना बन्धुगण আজি এই নূয়বসর প্রথম দিনরে প্রতি সোমবার রাতে আটটার অনুষ্ঠিত হয়ে আসুকা এই ধারাবাহিক চক্র আম জীবনর পথ রাজ হচ্ছে বি পঁচত্তরীতম অধিবেশন দীর্ঘ দুই বর্ষ ধৰি। ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଭବେଶ ଭାଇ ଅତି ନିଖୁଣ ଭାବରେ ଆମେ ଜାଣି ଅଜଣା ହେଉଥିବା ବୁଝି ଅବୁଝା ହେଉଥିବା ଦିଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଆସୁଛନ୍ତି ସେଥିପାଇଁ ତାଙ୍କ

हेलो हेलो <laughs> हाँ बैंक वैंक अनुरोध कर আলোচনা আরম্ভ করা করুণাময়ী মাম প্রভু শ্রী অরবিন্দ আমি আজি শুভ নববর্ষর শুভ সঞ্জরে আমার অধ্যয়ন বর্গু ফের আসছু अध्ययन वर्ग के उपस्थित रही समस्त मतृ सतान मान को हृदय मैंने वो वर्ष समस्त यधनार बर्ष होलब्धि वर्ष हूत प्रार्थना मांग पाखे रखा आज कार्यक्रम रेतृत्व सबुदिन भ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଅବନ୍ତି ଅପା ପୁଷ୍ପଲତା ଅନେକ ଶ୍ରଦ୍ଧା ସମ୍ମାନ ବ୍ୟକ୍ତ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ ଆମେ ବିଗତ ମାସର ଶେଷ କ୍ଲାସ ରେ ଯାହା ସବୁ ପଢିଥିଲେ ଖାଲି ଶେଷ ଧାଡି ଗୁଡିକ ମନେ ପକେଇ ଦଉଛି

ଦାବିର ଆଧାରରେ ସେ ପ୍ରାଣୀଙ୍କ ଦାବିଟି ପୂର୍ଣ୍ଣ ରୂପରେ ହଉ କି ଆଂଶିକ ହଉ ଆମେ ଯଦି ତାର ଚାପରେ ଆସି ଯୋଗ କରୁଥାଉ ଆମ ଜୀବନରେ ଏକ ଆଧ୍ୟାତ୍ମିକ ଲକ୍ଷ୍ୟର ମହଦ ଆକାଂକ୍ଷାର ପରିପୂରଣ ପାଇଁ ଯଦି ଆମେ ଯୋଗଟି ବି କରୁଥାଉ ସେଥିରେ ଗର୍ବ ଅହଙ୍କାର ଦମ୍ଭ ଏଗୁଡିକ ସବୁ ମିଶି ରହିଥାଏ क्षमता चाहू थाए भी चाहू थाए प्रभाव चाहू थाए अन्य मानन को परे कि प्रतिपत्ति हासिल करी हबो एवं कोनोसी प्रकारे जदि आमे प्राणी को वासनाड को ठेली हि जाउ थौ जे आमे प्राणी को वासना गुडी को भी तृप्त तो करी परिवा आध्यात्मिक योग शक्ति प्रयोग करी ତାହେଲେ ଆଧ୍ୟାତ୍ମ ଆଡ଼କୁ ଆମର କୌଣସି ଉନ୍ମୁଖତା ଏତେ ସହଜରେ ହେଇଯିବନି ଏଇ ହଉଛି ଗୋଟେ ନିରୁତ୍ସାହ ଜନକ ପ୍ରଭାବ ଇଫେକ୍ଟ ଏବଂ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଇଗୋସେଣ୍ଟ୍ରିକ ଆଟିଚ୍ୟୁଡ ଅହଙ୍କେନ୍ଦ୍ରିକ ମନୋଭାବ ଏଥିରେ ଜଣକ ଚେତନାର ଉନ୍ମୁଖତା ବଡ ସଂକଟରେ ପଡିବ ଏବଂ ମା ଏକଥାକୁ ସ୍ପଷ୍ଟ କରିଛନ୍ତି ସାଧକ ହେବିଚୁଆଲି ଯଦି ଜଣେ ସାଧକ

ଗ୍ରହଣଶୀଳତା ତିଆରି ଏଇ ଯୋଉ ବ୍ୟକ୍ତିମାନେ ଯୋଉମାନେ ଅହଙ୍କାର ର ଦାସ ହେଇକି ରହିଛନ୍ତି ଅହଙ୍କାର କୃତ ଦାସ ହେଇ ରହିଛନ୍ତି ସେମାନେ ତାଙ୍କର ଅହଙ୍କେନ୍ଦ୍ରିକ ମନୋଭାବଟିକୁ ମୁଖ୍ୟତଃ গোটিয়ে অহংর জায়গায় আউ এক আছে কেন্দ্র আনবে যেন্দ্রটির না হচ্ছে स्थियोसेंट्रिक जो भी अहंकार थी सेंट्रल फोकस नहीं इसे सेंट्रल फोकस रही ची भगवान अंकरा तेरे न वेरा मनोभाव को जो मने

हे भगवान तमे तो मुनु हे ओ डिफाइन हे भगवान नॉट फॉर मी बट फॉर यू अलोन मो पाइनवे पिता तपो पाइ भगवान को पाइ यदि मुनु हे मांग को पाइ अम्मा पाइ डिवाइड हो चुंदी मा মো নুহে সবুজ তোমায় এটা হব গোটি গাইডিং প্রিন্সিপল যে আপন পরিচালিত করব যত দ্বারা আপনার পরিচালিত হেবে ଏବଂ ସେଟା ପୁଣି ଏଇ ପ୍ରିନ୍ସିପଲ ଦ୍ଵାରା ଯୋଉ ପରିବର୍ ଆପଣ ଚାଲିବେ ଯୋଉ ଧାରଣାକୁ ନେଇ ଯିଏ ଆପଣଙ୍କୁ ପ୍ରକୃତରେ ପରିଚାଳିତ କରିବ ସେ ପୁଣି ସତ ନିରନ୍ତର ଭାବରେ ଆପଣ ତା ଦ୍ଵାରା ପରିଚାଳିତ ହେବେ কারণ এই জগরে যোগরে সবু আবশ্যকতা হচ্ছে আত্মনিবেদন আত্মসমর্পণ ইট পসিবল এফেক্ট ওপন দি ওপনিং অফ কনসিয় আপনার আত্মসমর্পণ করা পরে আপনার নিষ্ঠা

ପ୍ରଭାବୀ ଉପାୟ ଆମେ ଏଇଠୁ ଗୋଟେ ପ୍ରଶ୍ନ ଉଠେଇ ପାରିବା ପ୍ରକୃତରେ ଆମେ ଯାହାକୁ ସବୁ ସମର୍ପଣ ବୋଲି କହି ଆସୁଛୁ ଆମେ ସେଟାକୁ ମାନସିକ ଭାବରେ ବୁଝିନ ତ ସାଇକୋଲୋଜିକାଲି ବୁଝିନ ତ

ପ୍ରଭୁ ଲେଟର୍ସନ୍ ଯୋଗର ପୃଷ୍ଠା ଛଅଶହ ତିନରେ ଲେଖୁଛନ୍ତି ସରେଣ୍ଡର ମିନ୍ସ ଟୁ କନସିକ୍ରେଟ୍ ଏଭ୍ରିଥିଙ୍ଗ୍ ଇନ୍ ୱାନ୍ ସେଲ୍ଫ ଟୁ ଦି ଡିଭାଇନ୍ ଭଗବାନଙ୍କ ପାଇଁ ସବୁ କିଛିକୁ କନସିକ୍ରେଟ କରିବା ସବୁ କିଛିକୁ ଇଏ ତ ଆହୁରି ମୁସ୍କିଲ କଥା କିଛିକୁ ଅର୍ପଣ କରାଯିବ ଏଭ୍ରିଥିଙ୍ଗ ଇନ ୱାନ ସେଲ ନିଜ ଭିତରେ ଆପଣଙ୍କର କଣ ରହିଛି ଆପଣଙ୍କ ଭିତରେ ଏଇ ଧୂପ ଜଳ ଫୁଲ ଚନ୍ଦନ ଗୋରୁ ଷୋଡଶ ଉପଚାରରେ ଆପଣ ଯାହା ଦଉଛନ୍ତି ପାନୁ ଉପଚାର ଗୁଡିକ ଆଦୌ ଆପଣ ଭିତରେ ଗୋଟିଏ ବି ଜିନିଷ ନାହିଁ ଏଠି ସରେଣ୍ଡର ମିନ୍ସ ଟୁ କନସିକ୍ରେଟ ଏଭ୍ରିଥିଙ୍ଗ ଇନ୍ ୱାନ୍ ସେଲ ନିଜ ଭିତରେ ଥିବା ଗୋଟେ ଜଳ ଆମ ଭିତରୁ ଆଣିଛେ ସାଗରର ଫଳ ଗୁଡିକ ତ ଗଛର

ବଡ ବଡ ସଭା ସମ୍ମିଳନୀରେ ବି ମୁଁ ସେ ପ୍ରଶ୍ନ ପଚାରିଛି ଅନେକ ଥର ଯେ ଆମ ପାଖରେ କଣ ଅଛି ପ୍ରଭୁ କହିଲେ ୱାନ୍ ଇଜ ଏଣ୍ଡ ଆପଣ ଯାହା ଆଉ ଆପଣଙ୍କର ଯାହା ଅଛି ତ ଆପଣଙ୍କର କଣ ଅଛି ଆପଣ ତ ସବୁବେଳେ କହିବେ ମୋର ଘର ଅଛି ଜମି ଅଛି ମୋ ପିଲାଛୁଆ ଅଛନ୍ତି ମୋ ସଂସାର ଅଛି ଆପଣ ସବୁ ସେଇ ତାଲିକା ଦେବେ ପ୍ରକୃତରେ କଣ ଇଜ ଦ ଲିଷ୍ଟ ଆପଣଙ୍କର ଶରୀର ଆପଣଙ୍କର ମନ ଆପଣଙ୍କର ପ୍ରାଣ ଆପଣଙ୍କର ଚୈତ୍ୟ ବା ଆତ୍ମା ଆମେ ସେଗୁଡିକ କେବେ ନିଜର ଏପର୍ଯ୍ୟନ୍ତ କରିନ ଆମେ ସେମାନଙ୍କର କ୍ରିୟାକଳାପରେ ବ୍ୟସ୍ତ ରହିଛୁ ସେମାନଙ୍କ ଗତିବିଧିକୁ ନେଇକି ଆମ ଜୀବନ ବ୍ୟସ୍ତ କିନ୍ତୁ ଆମେ ସେମାନଙ୍କୁ ନିଜର ବୋଲି କହିନ ମୋ ମନ ମୋ ପ୍ରାଣ ସେମିତି ମୋ ଶରୀର ମୁଁ କହିନାହିଁ ଏପର୍ଯ୍ୟନ୍ତ ଆମେ ଆମରି ଧାରଣା ଆମରି ବାସନା ଆମରି ଅଭ୍ୟାସ ଏଇ ସବୁକୁ ନେଇକି ବ୍ୟସ୍ତ ରହିଛୁ মোঁ যাহা ধারণা করুছি ঠিক মো ভিতরে যে বাসনাটি জাগ্রত হুচি তা ঠিক মো যেও অভ্যাস রে বন্তুছি সেইটাহি ঠিক এই ভলি ইনসিস্টমেন্ট ইনসিষ্টমেন্ট এই ভলি নিজ ভিতর আমি সমর্থন পাউছু ওতে প্রকার জি যে আই অ্যাম অলওয়েজ রাইট ଅହଙ୍କାର ଏ ଗୋଟେ ବହୁତ ବଡ ରୂପ ଆଇ ଆମ ରାଇଟ ଆଇ ନୋ ତେଣୁ ଏଇ ପ୍ରକାର ଯୋଉ ଇନ୍ସି ଆମେ କରୁଛନ୍ତି ଆଗ୍ରହ କରୁଛନ୍ତି দৃঢ় আমি বিশ্বাস করুম নিজ ধারণা নিজ অভ্যাস নিজ ধারণা গুড়ি আমি সে জায়গায় যেমি এটি ইগো সেন্ট্রিক ইথো সেট্রিক হওয়া সেমি এটি আউ গোটে কথা কাহয দি ডিভাইন ট্রুথ রিপ্লেস বাই ইটস নলেজ উইল দেশন এভ্রিও সমর্পণ ধারা ସମର୍ପଣ ଏମିତି ହୁଏ ନିଜର ବାସନା ନିଜର ଧାରଣା ନିଜର ଅଭ୍ୟାସକୁ ଛାଡି ଦେଇ ଭଗବାନଙ୍କର ସତ୍ୟକୁ ସେଇ ଜାଗାରେ ସ୍ଥାପନ କରିବା ଏବଂ ଆମ ଧାରଣା ଅଭ୍ୟାସ ବାସନା ଗୁଡିକ ଯୋଉଠି ରହିଛି ସେଇଠି ଭଗବାନଙ୍କର ଜ୍ଞାନ ଭଗବାନଙ୍କର ସଂକଳ୍ପ ଭଗବାନଙ୍କର କର୍ମ एट तो आम भगवान को देखी ना देखी नहीं को आम देखी भगवती जननी रूप से प्रभु चिन्ह प्रभु शब्द रक्ति अच्छी अनुभव रेप क्वेश्चन उठेबानी से कथ गुडिक सब एक्जिमेटिक आप्त वाक्य ऋषि मान वाक्य जो अमघ हुए भ्रांति न था सर्व ଦୃଷ୍ଟିରୁ ସତ୍ୟ ହେଇଥାଏ ସେଇଭଳି ଆପ୍ତ ବାକ୍ୟ ତେଣୁ ଶ୍ରୀ ଅରବିନ୍ଦ ଯୋଉ ଯୋଉ କଥା ସବୁ ଲେଖୁଛନ୍ତି ସେଗୁଡିକ ସବୁ ଆପ୍ତ ବାକ୍ୟ ଆଜି ତେଣୁ ଆମେ ଯଦି ଭଗବାନଙ୍କର ଜ୍ଞାନକୁ ଭଗବାନଙ୍କର ସଂକଳ୍ପକୁ ଭଗବାନଙ୍କର କର୍ମକୁ ଆମ ଭିତରେ ରଖିବା ତାହେଲେ ସ୍ୱାଭାବିକ ଭାବରେ ଆମେ ଯୋଉ ବାସନା ଦ୍ଵାରା ଭାବନା ଦ୍ଵାରା ଅଭ୍ୟାସ ଗୁଡିକ ଦ୍ଵାରା ରହିଛନ୍ତି ସେଗୁଡ଼ିକର ଗୋଟେ ପରିବର୍ତ୍ତନ ହବ ଇଗୋ ସେଣ୍ଟ୍ରିକରୁ ଆମେ ଇଥୋସେଣ୍ଟ୍ରିକ ହବାର ଇଏ ହଉଛି ମଧ୍ୟ ଗୋଟେ ଉପାୟ ଏସେଜନ ଗୀତା ପ୍ରବନ୍ଧ ଆମେ ସମସ୍ତେ ପଢିଛନ୍ତି ପ୍ରଭୁ ସେଇଠି ଯେ ଜଣେ ଆତ୍ମସମର୍ପଣର ସାଧନା କରୁଛି ଭଗବାନଙ୍କ ନିକଟରେ ଆତ୍ମ ସମର୍ପଣର ସାଧନା କରୁଛି ଏବଂ ସେଇ ସାଧନା ବଳରେ ଆମ ଜୀବନଟି କୋଉ ପ୍ରକାର ଅବଦାନ ପାଏ କୋଉ ପ୍ରକାର ସାହାଯ୍ୟ ପାଏ କେଉଁ ପ୍ରକାର ମାଙ୍କର ସାହାଯ୍ୟ ଗୁଡିକ ମିଳୁଛି ସେ କଥାକୁ ପ୍ରଭୁ ବର୍ଣ୍ଣନା କରିଛନ୍ତି ସେ କଣ ଲେଖୁଛନ୍ତି This is on that once the true will of surrender becomes operative in the sadhak's consciousness, the very moment a sadhicha, a thought-sankalpa, a Samarpana or thought-sankalpa, i.e., a sadhak's own conscious activity, is realized, then by its

ଆତ୍ମସମର୍ପଣର ଏକ ସତ ସଂକଳ୍ପ ସାଧକର ଚେତନାରେ କ୍ରିୟାଶୀଳ ହୁଏ ହେଇଯାଏ ଯଦି ତାହେଲେ ତାଙ୍କ ସତ୍ତାର ସବୁ କବାଟ ଝରକା ଆପେ ଆପେ ଖୋଲିଯିବ ଏଇଟା ହଉଛି ୱାଣ୍ଡରଫୁଲ ଅତି ଆଶ୍ଚର୍ଯ୍ୟ ଜନକ ପସିବୁଲ ଇନ ଇଟ

ଥା ସେଇ କଥା କୁହାଯାଉଥିଲା ଆପଣ ଯଦି ଗୋଟେ ଭରା କଳସୀକୁ ନେଇ ନଦୀରେ ଦେଖାନ୍ତି ସେ ପାଣି ଜଳ କଣ ଭରିଯିବ କି ଗୋଟେ ଶୂନ୍ୟ କଳସକୁ ଭରି ଦେଖିବାକୁ ପଡିବ ଯାହାଫଳରେ କି ସିଏ ଆସିବେ ମୋର ଡିଜାୟାର ମୋର ହେବିଟ ମୋର ଆଇଡିଆ ଗୁଡିକ ଭରିକି ଥିବା ପର୍ଯ୍ୟନ୍ତ ତାଙ୍କ ପାଇଁ ଜାଗା ନାହିଁ ଯୋଉ ଦିନ ମୋର ଅହଙ୍କାର ଏଇ ସବୁ ଆୟାମ ଗୁଡିକୁ ମୁଁ ଛାଡି ଦେଇକି ଶୂନ୍ୟ ହେଇଯିବି ସେଦିନ ଭଗବାନ ମୋ ଭିତରେ ଭରି ଯିବେ ଏଇଟା ହଉଛି ଆଶ୍ଚର୍ଯ୍ୟ ଜନକ ସାଧକର ଆଧାର ଭିତରେ ଭରିଯିବେ ତାପରେ କଣ ହବ ଯୋଉଠି ବ୍ୟକ୍ତି ଚେତନା ଟା କାମ କରୁଥିଲା ସେଇଠି ଭଗବାନଙ୍କ ଚେତନା କାମ କରିବ ଯୋଉଠି ନିଜର ଏଇ ସ୍ୱଳ୍ପ ଜ୍ଞାନଟି ଅଳ୍ପ ଜ୍ଞାନଟି କାମ କରୁଥିଲା ସେଇଠି ଭଗବାନଙ୍କର ଜ୍ଞାନଟି କାମ କରିବ ଦେନ୍ ଦି ଲାଇଟ ଫୋର୍ସ ଅଫ୍ ଦି ଡିଭାଇନ୍ ଶକ୍ତି ବିକମ୍ଭ ଇନ୍ ଦି ସାଧକ କନସି ସାଧକର ଚେତନାରେ ଦିବ୍ୟ ଶକ୍ତି ଦିବ୍ୟ ଜ୍ୟୋତି ଦିବ୍ୟ ସାମର୍ଥ୍ୟ ଗୁଡିକ ପୁରାପୁରି କ୍ରିୟାଶୀଳ ହେବେ

তাপরে আসিব গোটে চূড়ান্ত প্রাপ্তি অল্টিমেট এটেমেন্ট চূড়ান্ত প্রাপ্তি কিভাবে আসিব দি মাইন্ড দি হার্ট দি অফ দ সাধক অন্ডর গোল চেঞ্জ রেডিকা চেঞ্জ মানে আপনার বুঝুত পুরা পরিবর্তন সম্পূর্ণ ওলট পালট হয়ে যাবে ମାନେ ଆର୍ଥିକରୁ ନାସ୍ତିକ ହେଇଯିବା ତରଳରୁ କଠିନ ହେଇଯିବା ଆଗକୁ ସବୁ କହିବା ରେଡିକାଲ ଅତି ମୌଳିକ ଅତି ଉଗ୍ର ପୂର୍ଣ୍ଣ ପରିବର୍ତ୍ତନ ଏଇଟା ହବ ଅଲ୍ଟିମେଟେନମେଣ୍ଟ କାହାର ପରିବର୍ତ୍ତନ ହବ ନା ମନର ହବ ହୃଦୟରେ ହବ ଶରୀରର ହବ ସେମାନେ ସବୁ ଆଜି ରହିଛନ୍ତି ମଣିଷର ପ୍ରକୃତି ଭିତରେ ସେମାନେ ତ ଟ୍ରାନ୍ସଫର୍ମେସନ ହେଇଯିବେ ପରା ପ୍ରକୃତି ମଧ୍ୟକୁ ଯିବେ ପରମଙ୍କ ପ୍ରକୃତି ଅର୍ଥାତ ଭଗବାନଙ୍କର ପ୍ରକୃତିକୁ ସବୁ ଆଜି କରିବେ ଧାରଣ କରିବେ ତାପରେ ସମର୍ପଣ କଲେ ଆପଣଙ୍କୁ ହରାଇବାକୁ ପଡେ ନାହିଁ ସମର୍ପଣ କଲେ ଆପଣଙ୍କୁ ପୂର୍ଣ୍ଣ ହବାକୁ ପଡେ କିନ୍ତୁ ଆମେ ସମର୍ପଣ ପାରନ୍ତି ନାହିଁ

ଛନ୍ତି ନା ନିଜକୁ ଦେଇଦବାର ଆତ୍ମଦାନର ସେତେବେଳେ ଭଗବାନ ଆଉ ମଣିଷ ଭିତରେ ଯୋଉ ପରଦାଟି ପଡିଛି ସେଇଟା ମାନେ କେମିତି ହଟିବ ସେଇ କାମଟି ଶକ୍ତି ସବୁ କରି ବସନ୍ତି ତାମାନେ ମଣିଷ ଦେବତା ହେଇଯିବା ସମ୍ଭବ କାରଣ ଆପଣଙ୍କର ଯଦି ଡିଭାଇନ୍ ନେଚର ଆସିଗଲା ଆପଣଙ୍କ ଡିଜାୟାର ହେବିଟ ଆଇଡିଆ ଗୁଡିକ ଜାଗାରେ ଯଦି ଡିଭାଇନ୍ ଟ୍ରୁଥ ଆସିଗଲା ତାଙ୍କ ନଲେଜ ଆସିଗଲା ତାଙ୍କ ୱିଲ୍ ଆସିଲା ତାଙ୍କ ଆକ୍ସନ ଆସିଲା ତାଙ୍କ ନେଚର ଆସିଲା ভগৱান হবান লুহাটা নিগলা লুহা নি আপোন ভগৱান কাদ তলে সমৰ্পিত হলে নিজ ইচ্ছা নিজ সংকল্প নিজ ধাৰণা গুড়িক জাগে নিজ অহংকাৰ জাগে ভগৱান ঠাপিত কলে সতৰে স্থাপিত কলে ইন এভ্ৰি ভয়ে ভ্ৰান্তি গুড়া কমি চলিব আপোন যে গোটেই পৃষ্ঠা লেখে গোটেই ভুল বা নহব আৰু লেখিবি মোৰ সমৰ্পণ মনে কৰো হেৰি মই লেখিলে চালিশটা ভুল মই খালি লেখিবাৰ ভুল কথা কও নাই কর্মর ভুল উচ্চারণ ভুল কথা বার্তার ভুল ভুল খাইবার ভুল শহবার ভুল গাড়ি চলাইবার ভুল আমার জীবন তো ভ্রান্তিময় এই ভ্রান্তি গুড়ি যেন শূন্য করেছেন সে মানুষ সেই মানুষ এনভূল হইয আপনার उभेजबो कोडे आउरी गुटे कथा घटिबो जो कथाटी आमे भाबी परिबो नै सेटा ला एनिहिलेट्स एवरी ऑब्स्टेकल आपण को पथरे आउ कंटा नै एपरि क्यों शक्ति रही छि जे आपण को पथर रोध करै छिडा हो आपण महामाया মহেশ্বৰীৰ মহশক্তি পাইকি লোকে অসুৰ হৈ গলে মতে গোটেই অসুৰ না যি ভগৱান ভগৱানক শক্তি পাই পৰে মধ্য যদি আমি ভিতৰত ইগো বঞ্চি ৰে ডিজায়াৰ বঞ্চি ৰহে এম্বিচন বঞ্চি ৰহেদ ମୁଁ ଯଦି ବଞ୍ଚି ରହିବି ତାହେଲେ ଖୁଦା ସେଠି ରହିବେ ନାହିଁ ଖୁଦ ଆଉ ଖୁଦା ଏ ଦିଟା ବହୁତ ବଡ ପାର୍ଥକ୍ୟ ଯୋଉଠି ମୁଁ ଅଛି ସେଇଠି ଗୋଟେ ପରଦା ପଡିଛି ଖୁଦ ଆଉ ଖୁଦା ଭିତରେ ତାପରେ ଆମେ ଚେତନାର উন্মুক্ত কথা আলোচনা করিং কুছু আমি মূলত এই সাধনার জীবনের উন্মুক্তির কথা আলোচনা করেছ এ গোটে বড় প্রাপ্তি হব যদি ବା ଗୋଟେ ଫଳ ସ୍ୱରୂପ ଆପଣଙ୍କ ପାଖକୁ ଆସିବ ଯଦି ଆପଣ ସମର୍ପଣଟି କହିପାରିଛନ୍ତି ଏବଂ ଏଇଭଳି ଗୋଟେ ଉନ୍ମୁକ୍ତି ପାଇଁ ଏଇଭଳି ଗୋଟେ ଉନ୍ମୁଖତା ପାଇଁ ଆପଣ ସବୁ ସର୍ତ୍ତ ଗୁଡିକ ବା ଯାହା ଯାହା ଆବଶ୍ୟକ ଆମେ ଯେତେ ଅନେକ ଦୀର୍ଘ ଦିନ ଧରି ଏଇ ଉନ୍ମୁଖତାର କଥାଟି ପଢୁଛନ୍ତି ସେ ଉନ୍ମୁଖତା ଗୁଡିକ

कोचू, जी तार भाईचारा कहते रही सहित तो आत्मीयता रही तार सजाति किए तार सजाति है ग्रहणशीलता कौन ग्रहण करे दिव्य शक्ति দিব্য চেতনা দিব্য জ্ঞান দিব্য সংকল্প দিব্য জ্যোতি এ আনিবে কোঠুর কোঠি রহবে সে যে সময় নিজ আধার ভিতরে রহবে আপনার আধার প্রস্তুত তো তন্তত আস্পভা দ্বারা সেইভাবে আধার কু প্রস্তুত করা যায় জন ଗୋଟେ ଉପର ଠାଉରିଆ ଭାବରେ ଖାଲି ଉନ୍ମୁକ୍ ଉନ୍ମୁଖତାର କଥା ଗୁଡିକ କହିଚାଲିବିମ୍ପଲ ଆମେ କହୁନୁ ବେଳେବେଳେ ସେଇଭଳି ଗୋଟେ ସନ୍ତପ ରଖିକି ଗୋଟେ ଛା ଦାଣ ହଁ ଠିକ ଅଛି ମୁଁ ଆଜି ଓପନିଂ କରିଦେଲି ଆଜି ମୁଁ ସରେଣ୍ଡର କରିଦେଲି ଆଜି ମୋର ଉନ୍ମୁଖତା ହେଲା ଗୋଟେ ଉନ୍ମୋଚନ କିନ୍ତୁ ସେଇଟା ଯଥେଷ୍ଟ ହବନି কিনে যদি চেতনার দারটি আমাদের খুলে যাই যদি আমাদের গ্রহণশীলতার শক্তি আসি যদি আমি পাওয়ার যা যোগক্ষম মানে ধারণ করবার শক্তি ଆମେ ଯାହା ପାଉଛନ୍ତି ତାକୁ ଧାରଣ କରିବାର ଗ୍ରହଣ କରିଦେଲେ ତ ଚଳିବନି କି ଗ୍ରହଣ ତ ହେଇଯାଏ ବହୁତ ଜିନିଷ ତେଣୁ ଗ୍ରହଣ କରିସାରିଲା ପରେ ତାକୁ ରଖିପାରିଲେ ତେଣୁ ତାକୁ କୁହନ୍ତି ରିଟେଣ୍ଟିଭ ପାୱାର ସଂସ୍କୃତରେ ତାକୁ କୁହାଯାଏ କ୍ଷମ ତେଣୁ ଆପଣ ଯେତେବେଳେ ଧାରଣ କରିବାର ଶକ୍ତି ସୀମିତ ହେଇଯିବ ଆପଣ ଗ୍ରହଣ କରିବାର ଶକ୍ତି ସୀମିତ ହେଇଯିବ ଅଥଚ ଆପଣଙ୍କ ଚେତନା ଟା ଖୋଲା ରହିଛି ବେଶୀ କିଛି ଲାଭ ହବ ମାନେ ଅଛି ଧରନ୍ତୁ ଆଧାର ପ୍ରସ୍ତୁତ ନୁହେଁ ମାଠିଆରେ କଣା ଅଛି ଆପଣ ଜଳ ଭରିଦେଲେ ଗଙ୍ଗାର ଜଳ ଆପଣଙ୍କ ପୋଖରୀର ଜଳ ଭରିଥିଲେ ସେଟା ହଉଛି ଆପଣ ନିଜେ ଅଙ୍ଗା ତାକୁ ପକେଇଦେଲେ ପକେଇ ଦେଇକି ଗଙ୍ଗା ଜଳ ଭରିଦେଲେ ସେଟା ପବିତ୍ର ଭଗବାନଙ୍କର ହେଲେ ଏଣେ ଆଧାର ପ୍ରସ୍ତୁତ ନାହିଁ ଭଙ୍ଗା ମାଠିଆ ଉପରେ ଭାଙ୍ଗିଗଲା କଣ ଲାଗ ତେଣୁ ସବୁ କିଛି ନୁହେଁ ଗ୍ରହଣ କରିବା ଏଗୁଡା ସବୁ କୋଗ୍ନିଟ ତାର ସଜାତୀୟ ଶବ୍ଦ ଆତ୍ମୀୟ ଶବ୍ଦ ତା ପାଖାପାଖି ଶବ୍ଦ ଯେମିତି ଭାଇ ଭଉଣୀ କିଛି ମାନେ ରହିଛନ୍ତି ପାୱାର ଯଦି ସେଇଟା ବି ସୀମିତ ହବ ତାହେଲେ ଆମେ आध्यात्मिक दृष्टि रु जेउ प्रगति वा अग्रगति र कथा गुडी चिंता करूछन्ती इव से गुडी क पूर्ण संकुचितै चलु प्रभु कोछन्ती फॉर इभिन इभ दी डिवाइन मदर पोर्स ए प्लेंटी इन द साधक साधार हर लाइट एंड पावर एंड लव एंड ग्रेस ଏଇ କଥାଟି ଆମ ମାନଙ୍କ ଜୀବନରେ ଘଟି ଚାଲିଛି ସେ କଣ ଦଉନାହାନ୍ତି ସେ ତ ସେ ତ ଦେବା ପାଇଁ ଦେବୀ ହେଇଛନ୍ତି ଧାତ୍ରୀ ସେ ତ ଧାତ୍ରୀ ସେ ଆମର ସେବା କରୁଛନ୍ତି ସେ ତ ବରଦା କେବଳ ବରଦାନ ହିଁ କରନ୍ତି ଆମ ସାଧକର ଆରା ଆଧାରରେ ସେ ପ୍ଲେ ପୁଅ ସେ ପ୍ଲେ ଏତେ ବର୍ଷଣ କରୁଛନ୍ତି ଆମ ଉପରେ ଏତେ ବିପୁଳ ଯୋଉ ଶକ୍ତି ପ୍ରେମ ଓ କରୁଣା ଦାନ କରୁଛନ୍ତି କିନ୍ତୁ କଣ ହଉଛି କ୍ଷୀରଣା ଯେମିତି ହେଇଯାଏ କ୍ଷୀର ଛିଣ୍ଡିଯାଏ

ତେଣୁ ସବୁଠାରୁ ଜରୁରୀ କଥାଟି ହଉଛି ସାଧକ ଖୁବ ଭାବରେ ନିଜର ଦୃଷ୍ଟି ଦେବେ କାହା ପ୍ରତି ନା ପାୱାର ଅଫ୍ ରିସେକ୍ଟିଭିଟିର ଅଗମେଣ୍ଟେସନ ପ୍ରତିଟି ଦୁଇଟା ଶବ୍ଦ ଆସିଗଲା ଧାରଣ କରିବାର ଏବଂ ଗ୍ରହଣ କରିବାର ଯୋଉଟାକୁ ଗ୍ରହଣ କରୁଛନ୍ତି ତାକୁ ଧାରଣ କରିବା ଯୋଗକ୍ଷମ

এই পাত্রতা এই বৃদ্ধি এই বড়তি কমিটি রহিব আঙ্গে রহব ওপন তেমন এমানে এতগনেটিভ পরস্পর জন রহলে আহব যৌি ওপনিং সেইটি ପ୍ରଭୁଙ୍କର ଏଇ ମହାନ ଶବ୍ଦ ଗୁଡିକ ଆଜିର ଦିବସର ଏଇ ସୁନ୍ଦର ସନ୍ଧ୍ୟାଟିକୁ ଆହୁରି ମଧୁର ଆହୁରି ଦିବ୍ୟ ଆହୁରି ସୁକମଳ କରିଦେଇଛି ସବୁ କିଛି ପାଇଁ ପ୍ରଭୁଙ୍କ ନିକଟରେ ମାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରିବା ଏବଂ କେବେ ନା କେବେ ଏଇ ଜନ୍ମରେ ଏଇ ବର୍ଷରେ ଆସନ୍ତାକାଲି କୌଣସି ମୁହୂର୍ତ୍ତରେ ये पर्यायर जीवन टे आमको मिलूप खूब मनोजोग सहित अति आग्रह सहित मा को जन चलो मा सेमती जीवन टेटि मो आधार भितर तो केवल तमें तो मोर कौन सी स्वप्न नुहे মর কোণী অভ্যাস নু মানে কোণী আকাঙ্ক্ষা নহে কিন্তু বাসনা নীতি ধারণা নহে সেসব মতো গোটে ব্যর্থ জীবন পচেছি ম সবু ব্যর্থতার মুক্ত হয়ে পূর্ণতার ভরি যাওয়া তোমার পূর্ণতার আমুক ভরি দিও আমি